Ah, baby, come to Hyderabad. Lulu, ଟିକେ ଦେଖ। ମତେ ଲୁଗା ଶୁଖେଇବାର କାମ ଲଗେଇଛି। ୱାଓ, ଫ୍ଲାଇଟ୍ ଯାଉଛି। କଣ କରୁଛ? କେତେ ଖରା, କେତେ ସୁନ୍ଦର ଦେଖାଯାଉଛି ଦେଖ ବିଲ୍ଡିଂ ଗୁଡାକ। ଏସବୁ ଲମ୍ବା ଲମ୍ବା ହେଇକି ଅଛି ଯେ କଣ ସେଟା କମ୍ପାନୀ? ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ। ଅନ ଟାଟା ସାଙ୍ଗମାନେ, ଜୋରସେ ଖରା ହେଲାଣି। ସେପଟ ଖରା କେମିତି, ଏପଟ ଦେଖ ଖରା କେମିତି କରୁଛି। ତମେ